ଆପଣ ଦେଖୁଛନ୍ତି ଗୋଟେ ବିପୁଳ ପରିମାଣର ଟଙ୍କା ସହିତ ବ୍ରାଉନ୍ ସୁଗାର ଜବତ ହେଇଛି। ପାଖାପାଖି 550 ଗ୍ରାମର ବ୍ରାଉନ୍ ସୁଗାର ଏବଂ 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଏତେ ପରିମାଣର ଟଙ୍କା ଜବତ ହେବା ନିହାତି ଭାବରେ ଗୋଟେ ବଡ଼ ଘଟଣା। ଦୁଇ ଜଣ ଏଥିରେ ଗିରଫ ହୋଇଛନ୍ତି। ଶହୀଦନଗର କେଶୁରାରୁ ଏ ଲିଙ୍କ୍ ତା ସାମ୍ନାକୁ ଆସିଲା ପରେ ପୁଲିସ ଚଢ଼ଉ କରିଥିଲା କ୍ୟୁଏଟି ଟିମ୍ ଏବଂ କମିଶନର ପୁଲିସ ଶେଷରେ ଏତେ ବଡ଼ ଗ୍ୟାଙ୍ଗକୁ ଧରିବାର ସଫଳ ହୋଇଛି। ବର୍ତ୍ତମାନ କଥା ପଡ଼ୁଛି କି ସେ ମହିଳା ଜଣଙ୍କ କେବେଠୁ ବେପାର କରୁଥିଲେ, ଯେଉଁ ସହଯୋଗୀ ଧରା ପଡ଼ୁଛନ୍ତି ସେମାନେ କେବେଠୁ କାରବାର କରିଆସୁଥିଲେ। ଏବଂ ବଡ଼ କଥା ଗୋଟେ କୁହା କହିଲେ କି ଉତ୍ତର ଓଡ଼ିଶାର ସବୁବେଳେ ଲିଙ୍କ୍ ଆସେ, ବ୍ରାଉନ୍ ସୁଗାର କଥା ପଡ଼ିଲେ ଉତ୍ତର ଓଡ଼ିଶା ଲିଙ୍କ୍ ଆସେ। ଏଠି ମଧ୍ୟ ଯିଏ ଧରା ପଡ଼ିଛନ୍ତି ପୁରୁଷ ଜଣଙ୍କ, ସେ ହେଉଛନ୍ତି ଜଳେଶ୍ୱରର ଏବଂ ଜଳେଶ୍ୱରରୁ ସେ ଧରା ପଡ଼ିବା ସହିତ ମହିଳା ଜଣଙ୍କ ମଧ୍ୟ ତାଙ୍କ ସହିତ ଧରା ପଡ଼ିଛନ୍ତି। ତେବେ ମହିଳାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଏତେ ଟଙ୍କା କେଉଁଠୁ ଆସିଲା, 35 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର କେଉଁଠୁ ଆସିଲା ତାକୁ ନେଇ ବର୍ତ୍ତମାନ ଖୋଜା ପଡ଼ିଛି। କ'ଣ ଏତିକି ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ବିକ୍ରି ହୋଇସାରିଛି କି, ଏବଂ ଏତିକି ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଯଦି ବିକ୍ରି ହେଲା କେଉଁ କେଉଁ ଅଞ୍ଚଳକୁ ଯାଇଛି, କେଉଁ କେଉଁ ଜିଲ୍ଲାକୁ ଯାଇଛି, କାହାକୁ ବିକ୍ରି ହୋଇଛି, ତାକୁ ବର୍ତ୍ତମାନ କାଢ଼ିବା ପାଇଁ ପୁଲିସ ଚେଷ୍ଟା କରୁଛି। ଏବଂ ଆଉ ଗୋଟେ ଜିନିଷ ହେଲା, ଆପଣ ଦେଖୁଛନ୍ତି ଏଇ ଯେଉଁ 550 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଏଇଟା ହେଉଛି 550 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ପାଖରୁ ଜବତ ହୋଇଛି। ଏବଂ ଜଳେଶ୍ୱରରୁ ଏ ବ୍ରାଉନ୍ ସୁଗାର ସବୁ ଆସୁଥିବା କଥା କୁହାଯାଉଛି। ତେଣୁ କୋଲକାତା ଦେଇ ଜଳେଶ୍ୱରକୁ ପ୍ରଥମେ ଆସୁଛି ଏବଂ ତାପରେ ଓଡ଼ିଶାକୁ ଏଣ୍ଟ୍ରି କଲା ପରେ ଚାରିଆଡ଼କୁ ଏଇଟା ସ୍ପ୍ରେଡ୍ ହେଉଛି। ତେଣୁ ଏଇଟା ଗୋଟେ କଥା ନୁହେଁ, ଗତ କିଛି ପୁଲିସର ତଥ୍ୟ କହୁଛି, ଟୋଟାଲ କମିଶନରେଟ୍ ପୁଲିସ ଭୁବନେଶ୍ୱର ଏବଂ କଟକ ମିଶି 5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରୁଛନ୍ତି। ଏବେ ଗୋଟେ ଜିନିଷ ହେଉଛି ମହିଳାଙ୍କୁ, ମହିଳା ବି ବ୍ରାଉନ୍ ସୁଗାର କାରବାରରେ ଲିଙ୍କ୍ ଆସୁଛନ୍ତି ଏବଂ କେବଳ ଭୁବନେଶ୍ୱର ନୁହେଁ, ସହରର ମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗଳିକନ୍ଦିରେ ବ୍ରାଉନ୍ ସୁଗାର କାରବାର ହେଉଛି ଏବଂ ଖୁଲମଖୁଲା କାରବାର ହେଉଛି, ଯାହାର ଗୋଟେ ନମୁନା ମଧ୍ୟ ଆପଣ ଦେଖିଲେ କି 35 ଲକ୍ଷ ଟଙ୍କା ସହିତ 550 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଯେହେତୁ ଏଇଟା 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏ ବ୍ରାଉନ୍ ସୁଗାର, ଏବେ ପୁଲିସର ବଡ଼ ଦାୟିତ୍ୱ ହେଉଛି କଲିକତାର ଲିଙ୍କ୍କୁ କାଢ଼ିବା, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ସେ କ୍ରାଇମବ୍ରାଞ୍ଚ ହେଉ, ସେ କମିଶନର ପୁଲିସ ହେଉ, ଓଡ଼ିଶା ପୁଲିସ ହେଉ, କ୍ୟୁଏଟି ହେଉ, ସ୍ପେଶାଲ ସ୍କ୍ୱାଡ୍ ହେଉ, ସମସ୍ତେ ଯେତେ ସବୁ ରେଡ୍ କରୁଛନ୍ତି, ଅଧିକାଂଶ ରେଡ଼୍ରେ ବାହାରେ ଉତ୍ତର ଓଡ଼ିଶାର ଲିଙ୍କ୍ ଆସେ।